ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ତୀର୍ଥକ୍ଷେତ୍ର ପାତାଳ ଗଙ୍ଗାରେ ଚଳିତ ବର୍ଷ ବୈଶାଖ ମେଳା ମହାସମାରୋହରେ ପାଳନ ହୋଇଯାଇଛି। ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥିଲା। ଏହି ଉପଲକ୍ଷେ ରାଧାକୃଷ୍ଣ ମନ୍ଦିରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପିଇବା ପାଣି ବଣ୍ଟନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଏହି ତୀର୍ଥସ୍ଥଳୀ ଲୋକମାନଙ୍କ କହିବା ଅନୁଯାୟୀ ଯେତେବେଳେ ଶ୍ରୀରାମ ମହାପ୍ରଭୁ ଓ ସୀତାମାତା ବନବାସ ଯାଇଥିଲେ ସେତେବେଳେ ସୀତାମାତାଙ୍କ ଶୋଷ ମେଣ୍ଟାଇବା ପାଇଁ ଶ୍ରୀରାମଚନ୍ଦ୍ର ତୀର ମାରିଥିଲେ, ତହିଁରୁ ପାତାଳରୁ ପାଣି ବାହାରିଥିଲା, ସେଥିପାଇଁ ପାତାଳ ଗଙ୍ଗା ନାମରେ ନାମିତ କରାଯାଇଥିଲା। ଏହି ପାତାଳ ଗଙ୍ଗାର ପ୍ରବେଶ ଦ୍ୱାରରେ ପାଉଛନ୍ତି ମା ଦୁର୍ଗାସିନୀ ଏବଂ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ତଥା ଅନେକ ମନ୍ଦିର ରହିଛି। ସମସ୍ତ ଶ୍ରଦ୍ଧାଳୁମାନେ ପାତାଳ ଗଙ୍ଗାର ପାଣି ଗାଧୋଇ ପୂଜାର୍ଚ୍ଚନା କରିଥିଲେ। ଏହି ବୈଶାଖ ପୂର୍ଣ୍ଣିମାରେ ଅଞ୍ଚଳର ଅନେକ ଯୁବକ ସଂଘ ସହଯୋଗ କରିଛନ୍ତି। ଆଜି ପବିତ୍ର ବୈଶାଖ ମେଳାର ପବିତ୍ର ଅବସର 2012 ମସିହାରେ ବୈଶାଖ ମେଳା ଅବସରରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ନବ ମନ୍ଦିରର ନିର୍ମାଣ ହୋଇଥିଲା, ନବଗ୍ରହ ବିଗ୍ରହ ରାଧାକୃଷ୍ଣ ଶ୍ରୀ ରାଧାକୃଷ୍ଣ ସେଠି ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଶ୍ରୀ ଶ୍ରୀ ମାନେ ଯାଦବ ସମାଜ ତରଫରୁ ଏ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଏହି ପବିତ୍ର ଅବସରକୁ ଆଜି 12ତମ ପ୍ରତିଷ୍ଠା ଦିବସ ଅବସର ହିସାବରେ ପାଳନ କରାଯାଉଛି ମହାସମାରୋହରେ। ଆଜି ଲୋକଙ୍କୁ ମାନେ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛି ରାଧାକୃଷ୍ଣ ମନ୍ଦିର ପାତଳଗଙ୍ଗା ତରଫରୁ, ଯାଦବ ସମାଜ ତରଫରୁ, ନୂଆପଡ଼ା ଜିଲ୍ଲା ତଥା ବୋଡ଼େନ ବ୍ଲକ ତରଫରୁ। ଆଉ ଆଜି ମହାସମାରୋହ ପାଳନ କରାଯାଉଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏ ଅବସରରେ ଯଜ୍ଞର ମଧ୍ୟ ଗୋଟେ ଆୟୋଜନ କରାହେଇଛି ଏବଂ ଏ ଅବସରରେ ସମସ୍ତଙ୍କୁ ମାନେ ମୁଁ ସ୍ୱାଗତ ଜଣାଇବି। ଏତେ ଅନ୍ନଭୋଗର ବ୍ୟବସ୍ଥା, ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି, ସମସ୍ତେ ପ୍ରସାଦ ସେବନ କରିକରି ଯିବେ ଏବଂ ଗୋଟେ ଭାଇଚାରାର ଗୋଟେ ପର୍ବ। ଏ ଅବସରରେ କେମିତି ସମସ୍ତେ ମାନେ ଶାନ୍ତି ଶୃଙ୍ଖଳା ସହିତ ଏ ଅବସରରେ ମାନେ ଅବସରକୁ ପାଳନ କରାଯିବ। ରାଧାକୃଷ୍ଣଙ୍କର ପ୍ରତିଷ୍ଠା ଦିବସ, ପାତଳ ଗଙ୍ଗାର ପବିତ୍ର ତୀର୍ଥକ୍ଷେତ୍ର, ସମସ୍ତେ ସ୍ନାନ କରିକିରି ବୈଶାଖ ମେଳା କେମିତି ଠିକ୍ ଭାବରେ ପାଳନ କରିବ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସେ ମେସେଜ୍ ଦେଇକି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା।